भोर भोर 4टाରେ ଭାଇକୁ ଛାଡ଼ିବା ପାଇଁ ଯାଇଥିଲି ଷ୍ଟେସନକୁ। ଭାଇ ତାର କିଛି କାମ ପାଇଁ ସେ ଭୁବନେଶ୍ୱରକୁ ଯିବ। ଆମେ ଷ୍ଟେସନକୁ ପହଞ୍ଚିବାର କିଛି ସମୟ ପରେ ଟ୍ରେନଟା ବି ଆସିଯାଇଥିଲା। ସେ ଟ୍ରେନରେ ଉଠିବା ପୂର୍ବରୁ ଆଜି ରିଟର୍ନ କରିବ ବୋଲି କହିଥିଲା। ପୁଣି ରାତିରେ ତାକୁ ଆଣିବା ପାଇଁ ଆସିବି। ତାପରେ 11ଟାରେ ସାଙ୍ଗଟା ସହ ତାର ବାଇକର ନ୍ୟୁ ବ୍ୟାଟେରୀଟା ଲଗେଇଥିଲା। କିଛି ଦିନ ହବ ସେଇଟା ପ୍ରୋବ୍ଲେମ କରୁଥିଲା, ସେଇଟାକୁ ଚେଞ୍ଜ କରିବା ପାଇଁ ଆମେ ଯାଇଥିଲୁ। ଆଉ ବ୍ୟାଟେରୀର ବି ୱାରେଣ୍ଟିଟା ବି ଥିଲା। ତାପରେ ଆମେ ସପିଂ କରିବାକୁ ମଲକୁ ଯାଇଥିଲୁ। ତାପରେ ଆମେ ଦି ଜଣ ଯାକ ସେ ବକେଟଟାରେ ସୁଟ୍ ସାର୍ଟ ବହୁତ କିଛି ପ୍ୟାକ୍ କରି ଦେଇଥିଲୁ। ତାପରେ ମୁଁ ଆହୁରି ହାତରେ ବି କିଛି ସାର୍ଟ ଧରିଥିଲି। ତାପରେ ସେଠୁ କିଛି ଡ୍ରେସ୍ କାଢ଼ି ଦେଇ ବିଲ୍ କରିବା ପାଇଁ ଯାଇଥିଲୁ। ତାପରେ ଆମେ ବିଲ୍ କରି ସାରି ଖାଇବା ପାଇଁ ଯାଇଥିଲୁ। ଆଉ ଭୋକ ବି ପ୍ରବଳ ଲାଗୁଥାଏ। ତାପରେ ଭାଇ ପାଖକୁ ଯାଇ ବିରିୟାନୀ ଦିଟା ଅର୍ଡର କରିଦେଇଥିଲୁ। ଖାଇ ଖୁଆ ସାରି ଘର ପାଇଁ ବାହାରିଲୁ। ତାପରେ ରାତିରେ ଭାଇକୁ ଆଣିବା ପାଇଁ ଷ୍ଟେସନକୁ ଯାଇଥିଲି। ଟ୍ରେନଟା ଆଜି ବହୁତ ଲେଟରେ ଆସିଥିଲା। ଯାଇକି ମୁଁ ଷ୍ଟେସନରେ 30 ମିନିଟ୍ ଉପରେ ମୁଁ ୱେଟ୍ କରିଥିଲି। ତାପରେ ଟ୍ରେନଟା ବି ଆସି ଯାଇଥିଲା। ଭାଇକୁ ନେଇ ଆସିଥିଲି।